ବିଲେଇକୁ କ୍ଷୀର ଜଗିବା କାମ ଦେଲା ଭଳିଆ ଏଇ କାମଟା ଚାଲିଛି। ଗୃହ ବିଭାଗର ମୁଖ୍ୟ ଯିଏ ସେ ହେଲେ ଅଭିଯୁକ୍ତ ଏବଂ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ପୋଲିସ କାମ କରୁଛି। ଆପଣ କୁହନ୍ତୁ ଯେ କ'ଣ କରୁଥିବ, କିନ୍ତୁ ଭାରତୀୟ ଜନତା ପାର୍ଟି ମହିଳାମାନଙ୍କର ସୁରକ୍ଷା ନେଇକି ସବୁଦିନ ଚିନ୍ତିତ ଅଛି ଏବଂ ପ୍ରତ୍ୟେକ ଘଟଣାରେ ଆ ପୂର୍ବରୁ ଯାହା ଯାହା ଘଟଣା ଘଟିଯାଇଛି ଗଣିଲେ ତ ପୁରା କବିତା ହେବ। ସେ ପ୍ରତ୍ୟେକ ଘଟଣାରେ ଭାରତୀୟ ଜନତା ପାର୍ଟି ତା'ର ଷ୍ଟାଣ୍ଡ ନେଇଛି ଏବଂ ସରକାରକୁ ଆଙ୍ଗୁଠି ଗେଞ୍ଜି ଦେଖାଇବାକୁ ଚେଷ୍ଟା କରିଛି ତା'ର ଗଲତି କ'ଣ। ଏବଂ ଏଥର ତ କେନ୍ଦ୍ରୀୟ ନେତୃତ୍ୱ ମଧ୍ୟ ଏହାକୁ ଗୁରୁତ୍ୱର ସହିତ ନେଇଛନ୍ତି, ସେଥିପାଇଁ ଆମର ରାଷ୍ଟ୍ରୀୟ ଅଧ୍ୟକ୍ଷା ଶ୍ରୀମତୀ ଭନତୀ ଶ୍ରୀନିବାସନ ଜୀ ଆଉ ତାଙ୍କ ଟିମ୍ ଆସିଛନ୍ତି ଅନୁସନ୍ଧାନ ପାଇଁ। ତେଣୁ ଓଡ଼ିଶାରେ ଯେଉଁ ନ୍ୟାୟ ଆଶା କରାଯାଏ ସେଟା ଆମେ ଅନ୍ୟ କ୍ଷେତ୍ରରେ ଆଜି ପର୍ଯ୍ୟନ୍ତ ପାଇନୁ। ଯେତେ ସବୁ ଘଟଣା ଇତିଶ୍ରୀ ଠାରୁ ଆରମ୍ଭ କରି ବେବିନା ପର୍ଯ୍ୟନ୍ତ ଯାହା ଯାହା ଘଟଣା ଘଟିଯାଇଛି ଆମେ ନ୍ୟାୟ ଆଜି ପର୍ଯ୍ୟନ୍ତ କେଉଁଠି ବି ପାଇନାହୁଁ। ଆଉ ଏ ଯେଉଁ ମମିତା କ୍ଷେତ୍ରରେ ନ୍ୟାୟ ମିଳିବାଟା ଆକାଶ କୟାଁ ଭଳି ଲାଗୁଛି। ଆପଣ ନିଜେ ବିଚାର କରନ୍ତୁ, ଯିଏ ଦୋଷୀ ସେ ହେଉଛନ୍ତି ତଦନ୍ତକାରୀ ଦଳର ମୁଖ୍ୟ, ତେଣୁ ସେ କ'ଣ ତଦନ୍ତ ହେବ ଆଉ କ'ଣ ନିଷ୍କର୍ଷ ବାହାରିବ ଏଇଟା ସର୍ବସାଧାରଣଙ୍କୁ ପୁରା ଜଣା ଅଛି। ସେଥିପାଇଁ ଭାରତୀୟ ଜନତା ପାର୍ଟି CBI ତଦନ୍ତ ଦାବି କରୁଛି। ମନ୍ତ୍ରୀଙ୍କର ଏତିକି ନୈତିକତା ନାହିଁ, ତାଙ୍କ ପାଖରେ ଅନ୍ୟାନ୍ୟ ଆହୁରି ବିଭାଗ ଅଛି, କିନ୍ତୁ ଗୃହ ବିଭାଗରେ ଯେହେତୁ ଆପତ୍ତି ଉଠୁଛି ତେଣୁ ନୈତିକତା ଦୃଷ୍ଟିରୁ ସେ ନିଜ ଆଡ଼ୁ ଇସ୍ତଫା ଦେଇଦେବେ, ଏତିକି ବି ନୈତିକତା ନାହିଁ ଯେଉଁ ବ୍ୟକ୍ତିର, ତାଠାରୁ ଆମେ କ'ଣ ନ୍ୟାୟ ଆଶା କରିବା।